ଆରୁ କେମିତି ଜଣ ମହିଳା ଏଇ ବାହାରେ ତ ଯାହା କରୁଛୁ କରୁଛୁ ପୁଣି ଘରେ ଆସିକି ଝାମଲା ଆରମ୍ଭ କରିଦେଲୁଣି ହଁ ଏଇ ତୁ ନିଜକୁ କ'ଣ ଭାବୁଛୁ ଗୁଣ୍ଡା ବଦମାସ ଓ ଲାଗୁଛି କାଲିର ଜାବଡ଼ାଟା ତୋର ମନ ନାହିଁ ମୋତେ ଯଦି ଏତେ ମାରିବାର ଇଚ୍ଛା ନା ତାହେଲେ ପାଇଲଟ ବାଲିକୁ ମାର କିଛି ନ ପଚାରିକି ଏହାକୁ ପଚାର ସିଏ ଏଠିକି ଆସିକି କେମିତି ଗୁଣ୍ଡାଗର୍ଦ୍ଦି କରୁଛି ଆଉ ମୋତେ ମାରିବାକୁ ଧମକ ଦଉଛି ଆଲୋ ହେଇ ତୁ କେଡ଼େ ମିଛେଇ ଡାକିଲ ହଁ ମିଛ ମୋ ନା ମିଛ ତୁ କହୁଛୁ ଆଉ ଏ ଛୁଆକୁ ମିଛ ଶିଖେଇଛୁ ଶୁଣ ସେ ନାଲି ଆଖି ଗୁଡ଼ା ତୋର କରାଟି ପିଲାଙ୍କୁ ଦେଖେଇବୁ ସେଗୁଡ଼ାକ ଆମ ଘରେ ଚଳିବନି ଏଇଟା ହଉଛି ମୋ ଆଈର ଘର ତମର କି ତମ ସ୍ତ୍ରୀର ନୁହଁ ଶୁଣୁ ତୁ ଭୁଲି ଯାଉଛୁ ଯେ ମୁଁ ଜଣେ କରାଟେ କୋଚ୍ ଆଉ ତମେ ବୋଧେ ଜାଣିନ ଯେ ମୋ ପଞ୍ଚକୁ ଏ ଏରିଆର ସରପଞ୍ଚ ବି ଡରେ ଆଚ୍ଛା ଶୁଣ ବବୁଲି ଭଲରେ ଭାବିନେ ପଛରେ ଆଉ କହିବୁନି ଯେ ଚାଲ ଫାଇଟ୍ ଷ୍ଟାର୍ଟ କର ହଁ ଆକୁ ଭଲ କରି ସବକ ଶିଖେଇବାକୁ ପଡ଼ିବ ଆଚ୍ଛା ଆରେ ଟିକେ ରହିଯା ଏ ନାଟକ ସବୁ ବନ୍ଦ କର ତୁ ଯା ଏ ଝିଅକୁ ନେଇ ଘରକୁ ଯା ଆରେ ଏମିତି ଝିପିଲାଟା ସାଙ୍ଗରେ ଲଢ଼ିକିରି କି ଲାଭ ପାଇବ କହିଲ ତାପରେ ଇଏ ତ ତମ ଭାଣିଛି ତାକୁ ପୂଜା କରିବା କଥା ନା ଯେତେବେଳେ ଦେଖିବ ତା ସାଙ୍ଗରେ କଳି ବାହ ମା ବା ଟିଙ୍ଗିରକୁ କିଛି କହିବନି ଇଏ ମୋ ସହିତ ବଦମାସ କରୁଛି ଆରେ ମୋ କଥା ଛାଡ଼ ତମ ପୁଅ ଆଉ ତମ ନାତୁଣ ସହିତ ବଦମାସ କରୁଛି ସେଇଟା ଆପଣଙ୍କୁ ଦେଖାଯାଉନି ନା କାହିଁକି ନା ଏ ଚୋରି କରିଛି ତୁ ଯଦି ଗୋଟେ ଭଲ ମାଆଟି ହେଇଥାନ୍ତୁ ତାହେଲେ ମୋତେ କିଛି ନ କହିକି ଆକୁ ଦି ଜାବଡ଼ାଟେ ଲଗେଇଥାନ୍ତୁ ତାପରେ ଯାଇଛି ଇଏ କେବେ ଚୋରି କରିନଥାନ୍ତା ଆରେ ଆଜି ସେ ତା ପାଖରୁ ଚୋରି କଲା କାଲି ତୋ ପାଖରୁ ଚୋରି କରିବ ତାପରେ ସେ ବାହାର ଲୋକଙ୍କ ପାଖରୁ ଚୋରି କରିବ ଏମିତି ହଉ ହଉ ଦିନେ ସେ ଜେଲ୍ ଯିବ ସବୁବେଳେ ଖାଲି ସେ ପାର୍ଲର ବାଲି ସ୍ତ୍ରୀ କଥାରେ ଉଲ୍ବାସ ହଉଛ ତମକୁ ଟିକେ ଖାଇବା ପିଆକୁନି ରାଗିବା ଝିଅ ଦରକାର ନାହିଁ ଚାଲ ଆମ ସାଙ୍ଗରେ ଘରକୁ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।